ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଅଛି, ଯାହାକି ଜାଣିବା ନିହାତି ଦରକାର। ନହେଲେ ଆପଣମାନେ ବହୁତ ସାରା ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ତ କ'ଣ ଅପଡ଼େଟ୍ ରହିଛି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କୁ ସତର୍କ କରାଇ ଦେଇଛି ତାଙ୍କ କଷ୍ଟମର୍ମାନଙ୍କୁ, ଯାହାକି ହ୍ୱାଟ୍ସଆପ୍ରେ ବହୁତ ସାରା ଫ୍ରଡ଼୍ ହେଉଛି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେଉଁମାନେ ବି ହାକିଂ କରୁଥାନ୍ତି, ସେଇମାନେ ଆପଣଙ୍କୁ ହୁଏତ କଣ୍ଟାକ୍ଟ କରିକି ଆପଣଙ୍କର କାର୍ଡ଼ ଡିଟେଲ୍ସ, କ୍ରେଡିଟ୍ କାର୍ଡ଼ ଡିଟେଲ୍ସ ହୁଏତ ମାଗିପାରନ୍ତି। ଆପଣ ଯଦି ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ। ଆଉ ଏମିତି ବି ହେଉଛି, ଆପଣଙ୍କ ହ୍ୱାଟ୍ସଆପ୍ରୁ ଅନ୍ନୋନ୍ ନମ୍ବରରୁ କିଛି ଲିଙ୍କ ଆସୁଥିବ, ଓକେ, ଯଦି ଆପଣମାନେ ସେ ଲିଙ୍କରେ ବି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଯାହା ବି ଡାଟା ରହିଛି, ଆପଣଙ୍କ ମୋବାଇଲ ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତା'ର ସବୁ ଇନଫର୍ମେସନ୍ ହାକର୍ମାନେ ପାଇଯିବେ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ସେମାନେ ପଇସା ୱିଥଡ୍ରଲ୍ କରିପାରନ୍ତି, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିଛି ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କ ପାଇଁ। ତେଣୁ ସତର୍କ ରୁହନ୍ତୁ, ଯଦି ଆପଣମାନେ ଅନ୍ନୋନ୍ ନମ୍ବରରୁ କିଛି ଯଦି ଅଜଣା ଲିଙ୍କ ଆପଣମାନେ ଯଦି ରିସିଭ୍ କରୁଛନ୍ତି ହ୍ୱାଟ୍ସଆପ୍ ବା କୌଣସି ସୋସିଆଲ ସାଇଟ୍ରେ, ତାହେଲେ ତାକୁ ଇଗ୍ନୋର କରନ୍ତୁ, ବିଲକୁଲ ବି କ୍ଲିକ୍ କରନ୍ତୁନି। ଆଜିକାଲି ତ ହ୍ୱାଟ୍ସଆପ୍ରେ ବହୁତ ସାରା ଲିଙ୍କ ଆପଣମାନେ ଆସୁଥିବ, ତ ଯେ କୌଣସି ଲିଙ୍କକୁ ବିଲକୁଲ ବି କ୍ଲିକ୍ କରନ୍ତୁନି ଯଦି ଆପଣମାନେ ସେ ଲିଙ୍କକୁ ଜାଣିନାହାନ୍ତି। ନହେଲେ ଆପଣମାନଙ୍କର ସବୁ ଇନଫର୍ମେସନ୍ ଯାହାକି ହାକର୍ମାନଙ୍କ ପାଖରେ ପହଞ୍ଚିଯିବ, ଆଉ ସେମାନେ ଆପଣଙ୍କ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ମାନେ ତାଙ୍କୁ ସୁବିଧା ମିଳିଯିବ, ଯାହାକି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ। ଆଉ ଯଦି ଆପଣମାନଙ୍କୁ କୌଣସି ଫ୍ରଡ଼୍ କଲ୍ ଆସୁଛି SBI ତରଫରୁ ଯେ ଆପଣଙ୍କ କାର୍ଡ଼ ନମ୍ବର ଦିଅନ୍ତୁ, ଆପଣଙ୍କ ନମ୍ବର ଆକ୍ଟିଭ୍ ହେବ, ଇଏ ହେବ, ତାହେଲେ ବିଲକୁଲ ବି ପ୍ରୋଭାଇଡ଼ କରନ୍ତୁନି, କାରଣ କୌଣସି ବ୍ୟାଙ୍କ ତା କଷ୍ଟମରକୁ କଲ୍ କରି କେବେ ବି କୁହେନି, ଇନଫର୍ମେସନ୍ ମାଗେନି। ତ ସେଥିପ୍ରତି ସତର୍କ ରୁହନ୍ତୁ, କାରଣ ବହୁତ ସାରା ଲୋକ ଏବେ ବି ଏ ଇନଫର୍ମେସନ୍ ପାଇପାରିନାହାନ୍ତି, ଜାଣିନାହାନ୍ତି, ଯାହାଫଳରେ କି ବହୁତ ସାରା ଫ୍ରଡ଼୍ ହେଉଛି, ଓଡ଼ିଶାରେ ମଧ୍ୟ ହୋଇସାରିଛି। ସେଇପାଇଁ ଷ୍ଟେଟ୍ ବ୍ୟାଙ୍କ ଏହି ସେମାନଙ୍କର କଷ୍ଟମର୍ମାନଙ୍କ ପ୍ରତି ଅପଡ଼େଟ୍ ରଖିଛି, ଯାହାକି ନିହାତି ଭାବେ ଜାଣନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର୍ କରିବେ, କାରଣ ସେମାନଙ୍କ ଘରେ ମଧ୍ୟ ସବୁ ଲୋକ ଜାଣିବା ନିହାତି ଦରକାର, କାରଣ ପ୍ରତିଟି ଘରେ ସମସ୍ତ ଲୋକ ଏଇ ଯେଉଁ ଅପଡ଼େଟ୍ ଜାଣିବା ନିହାତି ଦରକାର, କାରଣ ଘରେ ବହୁତ ସାରା ଲୋକ ଥାଆନ୍ତି, ତ କିଛି ଲୋକ ଜାଣିନଥାନ୍ତି, ତ ସେମାନେ ଯଦି କିଛି କଲ୍ ଆସିଥାଏ ବ୍ୟାଙ୍କ ତରଫରୁ, ତ ପ୍ରୋଭାଇଡ଼ ସବୁ ଜିନିଷ ଦେଇଦେଇଥାନ୍ତି, ଯେପରିକି କାର୍ଡ଼ ନମ୍ବର, OTP ଡିଟେଲ୍ସ, ଓକେ, ଯାହାଫଳରେ କି ସେମାନଙ୍କ ଆକାଉଣ୍ଟରୁ ପଇସା କଟିଯାଇଥାଏ। ତ ସେଥିପ୍ରତି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।